ମୁଁ ଗରିବ ଘରେ ବାହା ହୋଇଥିଲି। ମୋର ସ୍ୱାମୀ ଜଣେ ମଦୁଆ ଥିଲେ। ଦିନେ ଜଣେ ପରିବା ଦୋକାନୀ ମତେ ତାଙ୍କ ଘରକୁ ଏକୁଟିଆ ଡାକିଲେ। ପରେ ସେ ମୋ ସହିତ ଯାହା କଲେ ସେଇ ବିଷୟରେ କହୁଛି। ମୋର ପୁଅ ବେମାର ଥିଲା। ମୋ ପାଖରେ ତାର ଔଷଧ ପାଇଁ ପଇସା ନଥିଲା। ମୁଁ ବହୁତ କଷ୍ଟରେ କାହାଠୁ 1000 ଟଙ୍କା ନେଲି। ମୋର ଆଶା ଥିଲା ଯେ ସେ ନିଶ୍ଚିତ ମତେ ସାହାଯ୍ୟ କରିବେ ଏବଂ ଟଙ୍କା ନେଇ ମୁଁ ଘରକୁ ଫେରିଲି। ମୁଁ ପ୍ରଥମେ ଚିନ୍ତା କଲି ଯେ ପିଲାକୁ ଡାକ୍ତର ପାଖକୁ ନେବି, କିନ୍ତୁ ପରେ ଭାବନା ଆସିଲା ଖାଲି ପେଟରେ ଔଷଧ କାମ କରିବନି। ଖାଲି ପେଟରେ ଔଷଧ ଖାଇବା କିଛି ଲାଭ ନାହିଁ ଏବଂ ମୋ ପାଖରେ ସେଇ 1000 ଟଙ୍କା ଥିଲା, ଯାହା ଦ୍ୱାରା ମୁଁ ମୋ ପିଲାଙ୍କୁ ଖାଇବା ମଧ୍ୟ ଦେବାର ଥିଲା ଆଉ ତା ଔଷଧ ମଧ୍ୟ ଆଣିବାର ଥିଲା। ପ୍ରଥମେ ପିଲାମାନଙ୍କୁ ଖାଇବାକୁ ଦେବି ଭାବି ମୁଁ ବଜାରକୁ ଗଲି। ପରିବା ବାଲାଠୁ ପରିବା କିଣିଲି। ସେଇ 1000 ଟଙ୍କା ମୋ ପାଖରେ ଥିଲା ଏବଂ ଡରି ଡରି ମୁଁ ସେଇ ପଇସାରୁ 500 ଟଙ୍କା ପରିବା ବାଲାଙ୍କୁ ଦେଲି। କାହିଁକି ନା ପରିବା ଅଧିକ ମହଙ୍ଗା ଥିବ ବୋଲି ଭାବିଲି, କିନ୍ତୁ ସେଇ ପରିବା ବାଲା ମତେ 450 ଟଙ୍କା ଫେରାଇ ଦେଲା। ପରେ ମୁଁ ଭାବିଲି ବୋଧେ ଭଗବାନ ମତେ ସାହାଯ୍ୟ କଲେ। ପ୍ରଥମେ ଯାଇ ପିଲାର ଔଷଧ ନେଇ ଆସେ। ମୁଁ ଖୁସି ଖୁସି ମୋ ଶିଶୁଙ୍କୁ ଡାକ୍ତର ପାଖକୁ ନେଇଯାଇ ଔଷଧ ନେଇ ଆସିଲି। ପିଲାମାନଙ୍କୁ ଖାଇବା ଦେଇ ଶୁଆଇ ଦେବା ପରେ ସେଇ ପରିବା ବାଲା ବିଷୟରେ ଚିନ୍ତା କଲି। ମୋ ପାଖରେ କିଛି ଟଙ୍କା ଥିଲା। ମୁଁ ଭାବିଲି ମୁଁ ତା ଟଙ୍କା ଦେଇଦେବି ବୋଲି ଚିନ୍ତା କଲି ଆଉ ବାକି ଟଙ୍କା ପରେ ଦେବି। ସେ ନିଶ୍ଚିତ ଭାବରେ ରାଜି ହେବେ, କିନ୍ତୁ ମତେ କଣ ଜଣାଥିଲା ସେ ପରିବା ବାଲାର ଭୁଲ ନଥିଲା। ସେ ଭୁଲ ମୋର ଥିଲା। ମୋର ଜନ୍ମ ଏକ ଗରିବ ପରିବାରରେ ହୋଇଥିଲା। ମୋର ବାପା ମଦ ପିଉଥିଲେ ଏବଂ ମୋ ମା ଲୋକଙ୍କ ଘରେ କାମ କରୁଥିଲା। ମୋର ବାପା ମୋର ବଡ ଭଉଣୀକୁ ଜୁଆରେ ହାରି ଯାଇଥିଲେ, ଯାହାଦ୍ୱାରା ଆମେ 2 ଭଉଣୀ ଅଲଗା ହେଇଗଲୁ। ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ମୋର ବାପାଙ୍କର ଖରାପ ଦୃଷ୍ଟିରୁ ଦୂରେଇ ରହିବି, କିନ୍ତୁ ଭାଗ୍ୟକୁ କିଏ ବଦଳାଇ ପାରିବ। ଶେଷରେ ଯେତେବେଳେ ମୁଁ 16 ବର୍ଷର ହେଲି, ମୋ ବାପା ମତେ ମଧ୍ୟ ଜୁଆରେ ହାରିଗଲେ ଏବଂ ମୁଁ ମଧ୍ୟ ବିବାହ କରି ମୋ ବାପାଙ୍କ ପରି ଗୋଟେ ଲୋକଙ୍କ ଘରେ ପହଞ୍ଚିଗଲି। ମୁଁ ମୋ ମାଙ୍କ ପରି ଲୋକମାନଙ୍କ ଘରେ କାମ କରୁଥିଲି ଏବଂ ମୋର ଜୁଆଡି ସ୍ୱାମୀଠୁ ମୋର ଟଙ୍କାକୁ ବଞ୍ଚାଇବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ କରୁଥିଲି। କେବେ କପଡା ଭିତରେ ପଇସା ଲୁଚାଉଥିଲି, କେବେ ରାସନ ଡବାରେ ରଖୁଥିଲି, କିନ୍ତୁ ସେ ଯେମିତି ହେଲେ ମଧ୍ୟ ମୋର ଟଙ୍କାକୁ ମୋ ପାଖରୁ ନେଇଯାଉଥିଲା। ମୋର 3ଟି ପିଲା ଥିଲେ ଆଉ ମୋର ଖୁସିର କଥା ଏହା ଥିଲା ଯେ ଭଗବାନ ମତେ 3ଟି ଯାକ ପୁଅ ଦେଇଥିଲେ। କୌଣସି ଝିଅ ନଥିଲା, ନହେଲେ ତାର ବାପା ମୋ ପରି ଜୁଆରେ ବିକି ଦେଇଥାନ୍ତା। ଏଇଭଳି ଭାବରେ ସମୟ ବିତିଲା ଏବଂ ମୋର ଜୀବନ ଏଇଭଳି ଚାଲିଥିଲା। କେବେ କେବେ ସପ୍ତାହ ପରେ ମୋର ସ୍ୱାମୀର ଘର କଥା ମନେ ପଡିଲେ ଆସୁଥିଲା। ସେ ଘରକୁ ଆସି ଯେକୌଣସି ମୂଲ୍ୟବାନ ଜିନିଷ ତା ନଜରରେ ପଡୁଥିଲା ସେ ତାକୁ ନେଇ ବିକି ଦେଉଥିଲା। ଯଦି କିଛି ନ ମିଳିଲା ସେ ମୋ ସହିତ ମାରପିଟ କରିବାକୁ ଆରମ୍ଭ କରୁଥିଲା। ଯଦି ମୋର ପିଲାମାନେ ମତେ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ ସେ ପିଲାମାନଙ୍କୁ ମଧ୍ୟ ମାରିବାକୁ ଲାଗୁଥିଲା। ମୋର ମନ ଗୋଟେ କଥାକୁ ନେଇ ଖୁସି ଥିଲା ଯେ ଘର ମୋର ନିଜର ଥିଲା ଆଉ ସେ ଏଇ ଘରକୁ ବିକି ପାରିବ ନାହିଁ, କାରଣ ମୋ ଶ୍ୱଶୁରଙ୍କର ମୋର ବିବାହ ପରେ ତାଙ୍କ ପୁଅର କାର୍ଯ୍ୟକଳାପକୁ ଦେଖିବା ପରେ ସେ ଏଇ ଘରକୁ ମୋ ନାମରେ କରିଦେଇଥିଲେ। ସେମାନେ ତାଙ୍କ ଜୀବନରେ ଏଇ କାମ ଭଲରେ କରିଥିଲେ। କମ୍ ସେ କମ୍ ମୋର ପିଲାମାନଙ୍କର ମୁଣ୍ଡ ଉପରେ ଛାତ ଥିଲା, ଯାହାକୁ ତାଙ୍କର ବାପା ନେଇପାରିବେ ନାହିଁ। ମୋ ପାଖାପାଖିରେ ଥିବା ଘର ଗୁଡିକରେ ମଧ୍ୟ ସେଇ ଅବସ୍ଥା ଥିଲା। ସେଇ ମହିଳାମାନେ ପର ଘରେ କାମ କରି ନିଜ ପିଲାମାନଙ୍କର ପେଟ ପୋଷୁଥିଲେ। କିଛି ଦିନ ପରେ ମୁଁ ଦରମା ପାଇଲି। ଭାବିଲି ସେଇ ପରିବା ବାଲାର ଟଙ୍କା ଦେଇଦେବି। ମତେ କିଛି ପରିବା ମଧ୍ୟ ଦରକାର ଥିଲା, ତେଣୁ ମୁଁ ପୁଣି ଥରେ ବଜାରକୁ ଗଲି। ସେ ପରିବା ଦୋକାନୀ ମତେ ଦେଖି ଅଣଦେଖା କରିଦେଲା ଏବଂ ଅନ୍ୟ ଗ୍ରାହକ ମାନଙ୍କୁ ସାମାନ ଦେବାକୁ ଲାଗିଲା। ମୁଁ ତାର ଆଚରଣରେ ଅବାକ ହୋଇଗଲି। ଭାବିଲି ବୋଧେ ସେ ମତେ ଦେଖି ଅଣଦେଖା କରୁଛି। ସମସ୍ତଙ୍କୁ ଦେବା ପରେ ସେ ମତେ ଦେବ ବୋଲି ଭାବିଲି। ମତେ ତାଙ୍କର ପୁରୁଣା ପଇସା ମଧ୍ୟ ଦେବାର ଥିଲା, କିନ୍ତୁ ମୁଁ ଟଙ୍କା ଦେବା ଲାଗି ସେଇ ପରିବା ଦୋକାନକୁ ଆସିଥିଲି। ସେଥିପାଇଁ ମୁଁ ଚୁପଚାପ ଥିଲି। ସମସ୍ତଙ୍କୁ ଦେବା ପରେ ସେ ମୋ ଦିଗକୁ ଦେଖି ପଚାରିଲେ କଣ ଦରକାର। ମୁଁ ତାଙ୍କୁ କହିଲି ଯେ ପୂର୍ବ ଥର ମତେ ଅଧିକ ପଇସା ଫେରାଇ ଦେଇଥିଲ, କିନ୍ତୁ ସେ ମୋର କଥାକୁ ଅଣଦେଖା କରିଲେ ଆଉ କହିଲେ ଏବେ କଣ ଦରକାର। ମୁଁ କିଛି ପରିବା ନାମ କହିଦେଲି। ପରେ ପରିବା ତୋଳିବା ପରେ ମୁଁ ପଚାରିଲି ଯେ କେତେ ଟଙ୍କା ହେଲା। ସେ ମୋ ମୁହଁକୁ ଦେଖିବାକୁ ଲାଗିଲେ ଆଉ ଯାହା ସେ କହିଲେ ସେଇ କଥା ଶୁଣି ମୁଁ ଚମକି ଗଲି। ସେ ମତେ କେବଳ 50 ଟଙ୍କା ମାଗିଲେ। ମୁଁ ଭାବିଲି ସେ ଭୁଲରେ କହୁଛନ୍ତି, ତେଣୁ ମୁଁ 500 ବଡ ନୋଟ ବାହାର କରି ତାଙ୍କୁ ଦେଲି, କିନ୍ତୁ ସେ 50 ଟଙ୍କା ମାତ୍ର କାଟି ଆଉ 450 ଟଙ୍କା ଫେରାଇ ଦେଲେ। ଯେତେବେଳେ ମୁଁ କହିଲି ଯେ ପରିବା ବହୁତ ମହଙ୍ଗା ଅଛି, ସେ ମୋର କଥାକୁ ଅଣଦେଖା କରି ଅନ୍ୟ ଗ୍ରାହକଙ୍କ ଆଡକୁ ଧ୍ୟାନ ଦେଲେ। ମୁଁ ଅବାକ ହୋଇ ଘରକୁ ଫେରି ଆସିଲି ଆଉ ଏ ପ୍ରତିଦିନ କାମ ହୋଇଗଲା।
ମୁଁ ଯେତେବେଳେ ସେଇ ପରିବା ଦୋକାନକୁ ଯାଉଥିଲି, ଯେତେ ପଇସାର ପରିବା ନେଉଥିଲି ସେ ମୋ ଠାରୁ କେବଳ 50 ଟଙ୍କା ନେଉଥିଲେ। କେବେ କେବେ ପରିବା 200 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ହୁଏ, କିନ୍ତୁ ସେ ମୋ ପାଖରୁ 50 ଟଙ୍କାରୁ ଅଧିକ ନେଉନଥିଲା। ଆଉ ସବୁ ଗ୍ରାହକ ଯିବାକୁ ଅପେକ୍ଷା କରୁଥିଲେ କିମ୍ବା ପ୍ରଥମେ ମତେ ପରିବା ଦେଇ ଦେଉଥିଲେ, କାଳେ କାହା ନଜରରେ ପଡିଯିବ ଯେ ଏତେ ସବୁ ପରିବାକୁ ସେ କେବଳ 50 ଟଙ୍କାରେ ଦେଉଛି। ଆରମ୍ଭରୁ ମତେ ଏହା ବହୁତ ଅଜବ ଲାଗୁଥିଲା। ପରିବା ଖର୍ଚ୍ଚ କମ୍ ହେବାରୁ ମୋ ଘରେ ବହୁତ ଆବଶ୍ୟକ ଜିନିଷର ସମାଧାନ ହେବା ଆରମ୍ଭ ହେଲା। ତେଣୁ ମୁଁ ସବୁବେଳେ ପରିବା କିଣିବା ପାଇଁ ସେଇ ଦୋକାନକୁ ଯିବାକୁ ଆରମ୍ଭ କରିଦେଲି। କମ୍ ସେ କମ୍ 3 ମାସ ହୋଇ ଯାଇଥିଲା ମୁଁ ପ୍ରତିଥର ପରିବା କିଣିବାକୁ ସେଇ ଦୋକାନକୁ ଯାଉଥିଲି। ଯେତେବେଳେ ମୁଁ ଯାଏ ସେଇ ମୋ ପାଖରୁ କେବଳ 50 ଟଙ୍କା ରଖୁଥିଲା ଏବଂ ଭଲ ପରିବା ଦେଉଥିଲା। ମୁଁ ମୋ ପାଖରେ ଥିବା କାହାକୁ ଏଇ କଥା ବିଷୟରେ କିଛି କହିନଥିଲି, କାରଣ ସେ କାହାକୁ ମଧ୍ୟ ସେତେ କମ୍ ଟଙ୍କାରେ ପରିବା ଦେଉନଥିଲେ। ଆଉ ମୁଁ ଚେଷ୍ଟା କରୁଥିଲି ଯେ ବାରମ୍ବାର ମୁଁ ତାଙ୍କ ପାଖକୁ ଯିବିନି। କିନ୍ତୁ ସେଇ ପରିବା ପଇସାରେ ମୁଁ ମୋର ବହୁତ ଆବଶ୍ୟକତା ପୂରଣ କରିବାକୁ ଆରମ୍ଭ କରିଥିଲି। ଆଉ ମୁଁ ମୋର ଗୋଟେ ପୁଅକୁ ସରକାରୀ ସ୍କୁଲରେ ପଢେଇବାକୁ ଲାଗିଥିଲି। ଏଇ କାରଣରୁ ମୁଁ ସେଇ ପରିବା ଦୋକାନକୁ ଯିବାକୁ ବାଧ୍ୟ ହେଉଥିଲି, କାରଣ ଅନ୍ୟ ଦୋକାନରୁ କିଣିଲେ ମତେ ସବୁ ଟଙ୍କା ଦେବାକୁ ପଡୁଥିଲା, ଯାହା ମୁଁ ଦେଇପାରିବି ନାହିଁ। ମୁଁ ସବୁବେଳେ ଭାବୁଥିଲି ଯେ ତାଙ୍କୁ ପଚାରିବି କି ଏଇ 50 ଟଙ୍କା ବିଷୟଟା କଣ, ଆଉ ସେ କାହିଁକି ମତେ ଏତେ କମ୍ ଟଙ୍କାରେ ଏତେ ସବୁ ପରିବା ଦେଉଛନ୍ତି। କିନ୍ତୁ ସେଥିପାଇଁ ଦରକାର ଥିଲା ଯେ ତାଙ୍କ ଦୋକାନରେ କୌଣସି ଗ୍ରାହକ ନଥିଲା ବେଳେ ପଚାରି ହେବ। କିନ୍ତୁ ଯେତେବେଳେ ମୁଁ ଯାଉଥିଲି ତାଙ୍କ ଦୋକାନରେ ଗ୍ରାହକ ଥାଆନ୍ତି। କେବେ ମୁଁ ପରିବା କିଣିବା ସମୟରେ ଆସି ଯାଉଥିଲି। ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର କେବଳ ପରିବାବାଲା ପାଖରେ ଥିଲା, କିନ୍ତୁ ମତେ ତା ସହିତ କଥା ହେବାର ସୁଯୋଗ ମିଳୁନଥିଲା। ଗୋଟେ ଦିନ ଯେଉଁ ଘରେ ମୁଁ କାମ କରୁଥିଲି ସେଠାରେ ଏକ ବଡ ଭୋଜି ଥିଲା। ମାଲିକ ମତେ କହିଲେ ଯେ ମୁଁ ବଜାରରୁ ପରିବା ନେଇ ଆସିବି ଆଉ ରାମ ମୋର ସହାୟତା କରିବ। ମୋର ପାଦ ସେଇପରି ପରିବା ଦୋକାନ ଦିଗକୁ ଯାଉଥିଲା। ମୁଁ ଭାବି ନେଉଥିଲି ଯେ ଆଜି ଭଲ ପରିବା ଦରକାର, ଯାହା ମିନିମମ୍ 2000 ଟଙ୍କାରୁ 3000 ଟଙ୍କା ହେବ। ପରିବାବାଲା ଆଜି କଣ କରିବେ? ମୁଁ ସମସ୍ତ ପରିବା ନେଲି। ଯେତେବେଳେ ପଇସା ଦେବାର କଥା ଆସିଲା ମୁଁ ତାଙ୍କ ହାତରେ ମାଲିକ ଦେଇଥିବା 5000 ଟଙ୍କା ଦେଇଦେଲି। ସାଧାରଣ ଭାବେ ସେ ଏଇ 5000 ଟଙ୍କାରୁ କେବଳ 50 ଟଙ୍କା କାଟି ବାକି ଟଙ୍କା ମତେ ଫେରାଇ ଦେଲେ। ମୁଁ ତାଙ୍କୁ କହିଲି ଯେ ଏଇ ପରିବା ମୋର ମାଲିକଙ୍କ ପାଇଁ ନେଉଛି। ତାଙ୍କର ଆଶ୍ଚର୍ଯ୍ୟ ଚେହେରାରେ ହସ ଆସିଗଲା ଏବଂ ସବୁ ପରିବାର ମୂଲ୍ୟ କାଟି 2000 ଟଙ୍କା ମତେ ଫେରାଇ ଦେଲେ। ତାପରେ ମତେ ବିଶ୍ୱାସ ହୋଇଗଲା ଯେ ସେ କେବଳ ମତେ କମ୍ ମୂଲ୍ୟରେ ପରିବା ଦେଉଥିଲେ। ସେଇ ସମୟରେ ତାଙ୍କର ଦୋକାନରେ କିଛି ଗ୍ରାହକ ଥିଲେ, ତେଣୁ ମୁଁ ତାଙ୍କୁ ପ୍ରଶ୍ନ କରି ପାରିଲି ନାହିଁ। ସେଇଦିନ ମୁଁ ସାରା ଦିନ ଭୋଜିରେ ବ୍ୟସ୍ତ ଥିଲି ଏବଂ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ମତେ ସମୟ ମିଳିଲା ନାହିଁ ଯେ ପରିବା ଦୋକାନକୁ ଯାଇପାରିବି। କିଛି ଦିନ ପରେ ଯେତେବେଳେ ମୁଁ ପରିବା ଦୋକାନକୁ ଗଲି ସେଠାରେ ସେଇ ଦୋକାନୀ ନଥିଲେ, ଆଉ ଅନ୍ୟ ପିଲାମାନେ ଥିଲେ ଏବଂ କାମ କରୁଥିଲେ। ସବୁଥର ପରି ସେ ମତେ ସବୁ ପରିବା 50 ଟଙ୍କାରେ ଦେଲେ। ମତେ ଗୋଟିଏ ପ୍ରଶ୍ନ ବି ପଚାରିଲେ ନାହିଁ। କିଛି ଦିନ ପରେ ମୁଁ ପୁଣି ସେଇ ଦୋକାନକୁ ଯାଇଥିଲି ଏବଂ ସେଇ ପିଲାମାନେ ସେଠାରେ ଥିଲେ, କିନ୍ତୁ ସେଇ ଲୋକ ସେଠାରେ ନଥିଲେ। ମୁଁ କମ୍ ଦାମରେ ପରିବା ନେବାର ଆଦତ ହୋଇଯାଇଥିଲା। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେଇ ପିଲାମାନେ ମତେ ସବୁ ପରିବା 50 ଟଙ୍କାରେ ଦେଲେ। ମୁଁ ସେଇ ପିଲାଙ୍କୁ ପଚାରିଲି ଯେ ମୋ ପାଖରୁ କେବଳ 50 ଟଙ୍କା କାହିଁକି ନେଲ? ତାପରେ ସେ କହିଲେ ଯେ ସେଇ କଥା ଆମେ ମଧ୍ୟ ବୁଝିପାରୁନୁ, କାରଣ ତାଙ୍କ ଦୋକାନୀ ମାଲିକ ଏଇ କଥା କହିଥିଲେ ଯେ ମୁଁ ଯେତେବେଳେ ଆସିବି ସେ ସେଇ ସମୟରେ କିଛି ବି ନେଲେ କେବଳ 50 ଟଙ୍କା ନେବ। ଆଜି ବି ପରିବାର ମୂଲ୍ୟ 300 ଟଙ୍କା ଥିଲା, କିନ୍ତୁ ସେ ମୋ ପାଖରୁ କେବଳ 50 ଟଙ୍କା ନେଲେ। ମୁଁ ପଚାରିଲି ଯେ ତାଙ୍କ ମାଲିକ କେବେ ଆସିବେ, କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ। ଏବେ ମୁଁ ଅଧିକ ଚିନ୍ତାରେ ପଡିଯାଇଥିଲି ଏବଂ ମୋ ପ୍ରଶ୍ନଗୁଡ଼ିକର ଉତ୍ତର ଦରକାର ଥିଲା। ମୁଁ ମୋ ପିଲାଙ୍କର ଭବିଷ୍ୟତ ନେଇ ଚିନ୍ତା କରିବା ଆରମ୍ଭ କରିଦେଇଥିଲି। ଏବେ ମୋ ପାଖରେ ଆଶା ଥିଲା ଯେ ମୋର ପିଲାମାନେ ପଢିବେ ଏବଂ ଭଲ ଉଚ୍ଚ ସ୍ଥାନରେ ପହଞ୍ଚିବେ, ଆଉ ମୋର ଦୁଃଖ ଭରା ଜୀବନ ଏବେ ଶେଷ ହୋଇଯିବ। ଯେତେବେଳେ ଏମିତି ଚାଲିଲା ମୁଁ ବେଶୀ ଶିକ୍ଷିତ ନଥିଲି, କିନ୍ତୁ କିଛି କିଛି ପର୍ଯ୍ୟନ୍ତ ପଢି ପାରୁଥିଲି। ଏଇ କାରଣରୁ ମୁଁ ମୋର ହିସାବରେ ପରିବା ହିସାବ ଲେଖିବା ଆରମ୍ଭ କରିଦେଲି। ମୋ ମନରେ ଏଇ ଭାବନା ଆସିଥିଲା ଯେ କେବେ ମୋ ପାଖରେ ପୁରା ପଇସା ଆସିବ, ମୁଁ ସେଇ ପରିବାବାଲାର ସମସ୍ତ ଋଣ ଗୋଟେ ଥର ଦେଇଦେବି। ପରିବାବାଲାର ଏଇ ରହସ୍ୟକୁ ମୁଁ ମୋର ପିଲାମାନଙ୍କୁ ମଧ୍ୟ କହିନଥିଲି, କାରଣ ସେମାନେ କାହାକୁ କହିଦେଲେ ମୋ ପାଇଁ ଅସୁବିଧା ସୃଷ୍ଟି ହେବ। ପ୍ରଥମେ ମୋର ଚରିତ୍ର ଉପରେ ପ୍ରଶ୍ନ ଉଠିବ। ମୁଁ ଗରିବ ନିଶ୍ଚିତ, କିନ୍ତୁ ଅସତ୍ୟବାଦୀ ନୁହେଁ। ଏଇ ଘଟଣାକୁ 6ରୁ 8 ମାସ ହୋଇଯାଇଥିଲା ଏବଂ ମୁଁ ଏପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ ପ୍ରଶ୍ନ କରି ପାରିନଥିଲି। ଶେଷରେ ଗୋଟେ ଦିନ ମତେ ସୁଯୋଗ ମିଳିଗଲା। ମୁଁ ସନ୍ଧ୍ୟାରେ ବିଳମ୍ବରେ କାମରୁ ଫେରୁଥିଲି, ତେଣୁ ପରିବା କିଣିବାରେ ବିଳମ୍ବ ହେଲା। ସେ ସମୟରେ ପରିବାବାଲା ନିଜେ ଦୋକାନରେ ଥିଲେ। ସେଇ ଛୋଟ ପିଲା ନଥିଲା ଏବଂ କୌଣସି ଗ୍ରାହକ ମଧ୍ୟ ନଥିଲା। ମୁଁ ଯିବା ପରେ ତାଙ୍କୁ ପଚାରିଲି, ତୁମେ ଏହି ପରିବା କେବଳ 50 ଟଙ୍କାରେ ମତେ କାହିଁକି ଦେଉଛ? ଏହାର କାରଣ କଣ? ତୁମେ ମୋର ଏମିତି ସାହାଯ୍ୟ କାହିଁକି କରୁଛ?
ସେ ମତେ କହିଲେ, ତୁମେ କେବଳ ଏତିକି କୁହ ଯେ ଏଥିପାଇଁ ତୁମର କିଛି ସହାୟତା ହେଉଛି କି ନାହିଁ। ମୁଁ କହିଲି, ମୁଁ ମୋର 2ଟି ପିଲାଙ୍କୁ ସ୍କୁଲରେ ଭର୍ତ୍ତି କରାଇଛି ଏବଂ ଘରର କିଛି ଛୋଟ ଛୋଟ ଜିନିଷ କରିଛି ଯାହା ମୋର ସ୍ୱାମୀ ଆଖିରୁ ଦୂରରେ ରଖିଛି। ସେ କହିଲେ ଯେ ମୁଁ କେବଳ ଏତିକି ଚାହୁଁଥିଲି, ମୋ ମନରେ ତୁମ ପ୍ରତି କିଛି ଖରାପ ଭାବନା ନାହିଁ, ଏଇ କଥା ତୁମେ ଭଲ ଭାବେ ଜାଣିଥିବ। କିନ୍ତୁ ମୋର ପ୍ରଶ୍ନର କିଛି ଉତ୍ତର ମତେ ମିଳିଲା ନାହିଁ। ଯଦି ସେ ମତେ ସହାୟତା କରିବାକୁ ଚାହୁଁଥିଲେ, ଏଠାରେ ଅନେକ ଲୋକ ଅଛନ୍ତି ଯାହାକୁ ସାହାଯ୍ୟର ଆବଶ୍ୟକତା ଅଛି, କାରଣ ଯେଉଁଠାରେ ତାଙ୍କର ଦୋକାନ ଅଛି ସେଠାରେ ଆମେ ଗରିବ ଲୋକମାନେ ଥିଲୁ। ସେଠାରେ ସମସ୍ତେ ଗରିବ ଥିଲେ। ସେହିପରି ସେ ମୋର ସହାୟତା କାହିଁକି କରୁଛି? ଯେତେବେଳେ ମୁଁ ଏଇ ପ୍ରଶ୍ନ ତାଙ୍କୁ ପଚାରିଲି, ସେ ନିଶ୍ଚିତ ହେଲେ ଆଉ କାନ୍ଦି କହିଲେ, ମୋ ପାଖରେ ତୁମ ସମସ୍ତ ପ୍ରଶ୍ନର ଉତ୍ତର ଅଛି, କିନ୍ତୁ ମୁଁ ସେଗୁଡ଼ିକୁ କହିବାକୁ ଚାହୁଁନି। ଯେତେବେଳେ ମୁଁ ତାଙ୍କୁ ଜୋର କରି ଏହା ପଚାରିଲି ଯେ ମୁଁ ସେଠାରୁ ଆଉ ପରିବା ନେବି ନାହିଁ, ସେ ଆଉ ବେଶୀ ଚିନ୍ତିତ ହେଲେ। ସେ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ପରିବା ସବୁବେଳେ ସେଇ ଦୋକାନରୁ ନେବାକୁ କହିଲେ। ମୁଁ ସେଇ କଥାରେ ହଁ କରିଦେଲି। ସେ କହିଲେ ଯେ କାଲି ସନ୍ଧ୍ୟା ପରେ ତୁମେ ମୋର ଘରକୁ ଆସ, ସେଠାରେ ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ମୁଁ ସେଠାକୁ ଯିବାକୁ ଚାହୁଁନଥିଲି। ସେ ଶୀଘ୍ର ଶୀଘ୍ର ମତେ ତାଙ୍କର ଘର ଠିକଣା ଦେଇଦେଲେ, କିନ୍ତୁ ମୁଁ ତାଙ୍କ ଘରକୁ ଯିବାକୁ ମନା କରିବାକୁ ଯାଉଥିଲି। ସେତେବେଳେ ଦୋକାନରେ ଅନ୍ୟ ଏକ ଲୋକ ଆସିଗଲେ ଆଉ ମତେ ଚୁପ୍ ହେବାକୁ ପଡ଼ିଲା। ସେ ସମୟରେ ମୋ ପରିବା ଗୁଡ଼ିକୁ ଉଠାଇ ଘରକୁ ଫେରି ଆସିଲି। କିନ୍ତୁ ଏବେ ମୋର ପୁରା ରାତି ଏଇ ଚିନ୍ତାରେ ବିତିଲା ଯେ ସେ ମତେ କାହିଁକି ଘରକୁ ଡାକିଛି, ଆଉ ସେ ମତେ ସନ୍ଧ୍ୟା ପରେ କାହିଁକି ଘରକୁ ଡାକୁଛି। ଯଦି ମୁଁ ନ ଯିବି ତେବେ ମୋର ସବୁ କଥାର ଉତ୍ତର ମିଳିବ ନାହିଁ, ଆଉ ଯଦି ଯିବି ତେବେ ମୋ ସହିତ ଯଦି କିଛି ଖରାପ ଘଟିଲା। ମୋ ଜୀବନରେ ଆସିଥିବା ସବୁ ପୁରୁଷ ଏହିପରି ଥିଲେ। କେବଳ ଏଇ ପରିବାବାଲା ମତେ ଟିକେ ଠିକ ଲାଗୁଥିଲା, କିନ୍ତୁ ସେ ମତେ ଏକା ତାଙ୍କର ଘରକୁ କାହିଁକି ଡାକୁଛି? ସାରା ରାତି ଚିନ୍ତା କରିବା ପରେ ମୁଁ ନିଷ୍ପତ୍ତି ନେଲି ଯେ ମତେ ଗୋଟେ ଥର ତାଙ୍କ ଘରକୁ ଯିବା ଦରକାର। ଆଉ ମୁଁ ଏତେ ଦୁର୍ବଳ ନୁହେଁ ଯେ ଯଦି ମୋ ସହିତ କିଛି ଖରାପ କରିବାକୁ ଚେଷ୍ଟା କରିବ ତେବେ ମୁଁ ନିଜକୁ ରକ୍ଷା କରିପାରିବିନି। ଏବେ ମତେ ସେଇ ସମୟର ଅପେକ୍ଷା ଥିଲା। ମୁଁ ଶୀଘ୍ର କାମରୁ ଫେରି ଆସିଲି ଏବଂ ଛୋଟ ପୁଅକୁ ମୋର 2ଟି ବଡ ପୁଅଙ୍କ ପାଖରେ ଛାଡ଼ିଦେଲି ଏବଂ ତାଙ୍କୁ ଭଲରେ ବୁଝାଇଲି ଯେ ଘରୁ ବାହାରକୁ ଯିବ ନାହିଁ। ମୁଁ କିଛି ସମୟ ପରେ ଆସିବି, ଗୋଟେ ଆବଶ୍ୟକ କାମରେ ଯାଉଛି। ମୁଁ ମୋର କପଡା ଭିତରେ ଗୋଟେ ଛୋଟ ଛୁରୀ ଲୁଚାଇ ରଖିଲି ଆଉ ତାଙ୍କର ଘରକୁ ଯିବା ପାଇଁ ବାହାରିଲି। ଯେପରିକି ମୋର ପାଦ ତାଙ୍କର ଘର ଆଡେ ଯାଉଥିଲା, ସେମିତି ମୋର ଛାତି ଧକ୍ ଧକ୍ ହେଉଥିଲା। ତାଙ୍କର ଘରର କବାଟ ପାଖରେ ପହଞ୍ଚିଲି। ଗୋଟେ ମୁହୂର୍ତ୍ତ ପାଇଁ ମୋର ହୃଦୟ କହିଲା ଯେ ଏଠାରୁ ପଛକୁ ଚାଲିଯା, ଯାହା ଯେପରି ଚାଲିଛି ସେମିତି ଚାଲୁଥିବା ଉଚିତ। ମତେ ଜାଣିବା କିଛି ଆବଶ୍ୟକତା ନାହିଁ। ମୋର ସବୁ ଆବଶ୍ୟକତା ତ ପୂରଣ ହେଉଛି, ଆଉ ମୋର ପିଲାମାନଙ୍କ ପାଇଁ ଖାଇବା ମିଳୁଛି, ଆଉ ସେମାନଙ୍କର ପାଠପଢା ବି ହେଉଛି। ଏଇ ରହସ୍ୟକୁ ରହସ୍ୟ ହୋଇ ରହିବା ଉଚିତ, କିନ୍ତୁ ମୋ ମନ ମତେ ଶାନ୍ତିରେ ରହିବାକୁ ଦେଉନି। ସବୁବେଳେ ଏଇ ପ୍ରଶ୍ନ ମୋ ମନ ମଧ୍ୟରେ ଉଠୁଥିଲା। ମୁଁ ଚିନ୍ତା କରିଲି ଯେ ଗୋଟେ ଥର ଭିତରକୁ ଯିବା ଉଚିତ। ତାପରେ ମୁଁ କବାଟ ଖଟ ଖଟ କଲି। ତେବେ କବାଟ ଖୋଲିଗଲା ଏବଂ ମତେ କବାଟ ସେପଟେ ପରିବାବାଲା ମୁହଁ ଦେଖାଗଲା। ତାଙ୍କର ମୁହଁରେ ହସ ଦେଖାଗଲା ଏବଂ ସେ ମତେ ଭିତରକୁ ଆସିବା ପାଇଁ କହିଲେ। ମୁଁ ଡରି ଡରି ଘର ଭିତରକୁ ଗଲି। ଭିତରେ ପହଞ୍ଚିବା ପରେ ସେ ତୁରନ୍ତ ଲାଇଟ୍ ଚାଲୁ କରିଦେଲେ ଏବଂ ଆଲୋକ ହେବା ପରେ ଯାହା ଉପରେ ମୋର ନଜର ପଡ଼ିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଚମକିଗଲି। ମତେ ଲାଗିଲା ଯେ ଛାତଟା ମୋ ମୁଣ୍ଡ ଉପରେ ପଡ଼ିଗଲା ପରି ଲାଗିଲା। ଯେତେବେଳେ ମୋର ସ୍ୱାମୀଙ୍କ ହାତରେ ମତେ ମୋର ବାପା ମା ପଠାଇଥିଲେ, ତା ପରଠାରୁ ମୁଁ ସେମାନଙ୍କୁ କେବେ ଦେଖିନଥିଲି। ମୁଁ ଜାଣିଥିଲି ମୋ ନିଜର ବାପା ମା ଆଉ ଭଉଣୀ କେଉଁ ପରିସ୍ଥିତିରେ ଅଛନ୍ତି। ସେଇ ସମୟରେ ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଯଦିଓ କେବେ କେବେ ମୋର ମା କଥା ମୁଁ ଚିନ୍ତା କରୁଥିଲି, କିନ୍ତୁ ବିବାହ ପରେ 3 ବର୍ଷ ପରେ ମୋର ମାକୁ ମୋର ବାପା କେଉଁଠି ବିକି ଦେଇଥିଲା। ତା ପରଠାରୁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁନଥିଲି। ମୁଁ କେବେ ଏ ଚିନ୍ତା କରିବି ନାହିଁ ଯେ ସେମାନଙ୍କ ସହ ମୋର କେବେ ଦେଖାହେବ। ବିଛଣା ଉପରେ ମୋର ବାପାଙ୍କୁ ଶୋଇଥିବାର ଦେଖିଲି। ତାଙ୍କୁ ଦେଖି ମତେ ଅଧିକ ଘୃଣା ଅନୁଭବ ହେଉଥିଲା, କିନ୍ତୁ ସେ ଯେଉଁ ଅବସ୍ଥାରେ ଥିଲେ ତାଙ୍କର ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କୁ ଘୃଣା କରି ପାରିଲି ନାହିଁ। ମୋର ପଛରେ ଥିବା ପରିବାବାଲା ମତେ କହିଲେ, ତୁମେ ଏଇ ଲୋକକୁ ଜାଣିଛ କି? ମୋର ମୁହଁ ବନ୍ଦ ହୋଇଯାଇଥିଲା। ମୁଁ କିଛି ଉତ୍ତର ଦେଇ ପାରିଲିନି। ମୋର ଅବସ୍ଥା ଦେଖି ସେ କହିଲେ, ଏଇ ତୁମର ବାପା ଅଟେ। ଏଇ କେବଳ ତୁମର ବାପା ନୁହେଁ, ମୋର ମଧ୍ୟ ବାପା। ମୁଁ ତୁମର ଭାଇ ହେବି। ଏଇ ଶବ୍ଦ ଶୁଣି ବହୁତ ବଡ ଝଟକା ଲାଗିଲା। ଏହା କିପରି ସମ୍ଭବ ହୋଇପାରେ? ଏଇ ବ୍ୟକ୍ତି ମୋର ଭାଇ କିପରି ହୋଇପାରେ? କାରଣ ଆମେ ତ କେବଳ 2 ଭଉଣୀ ଥିଲୁ। ମୁଁ ଆଗକୁ ବଢିଲି ଏବଂ ବାପାଙ୍କର ଅବସ୍ଥା ଦେଖିଲି। ତେବେ ମୋ ଆଖିରେ ଲୁହ ଆସିଗଲା, ଯେଉଁଥିରେ ତାଙ୍କ ଶରୀରକୁ ପାରାଲିସ୍ ଆଟାକ୍ ହୋଇଥିଲା। ଆଉ ସେ କଥା କହି ପାରୁନଥିଲେ, ହାତ ମଧ୍ୟ ହଲେଇ ପାରୁନଥିଲେ। ସେ କେବଳ ମତେ ଦେଖି କାନ୍ଦୁଥିଲେ। ମୁଁ ସେଇ ପରିବାବାଲା ସହିତ, ଯିଏ ମୋର ଭାଇ ଥିଲେ, ପ୍ରଶ୍ନ କଲି, ତୁମେ ମୋର ଭାଇ କିପରି ହୋଇପାରିବ? ଆମେ ତ 2 ଭଉଣୀ ଥିଲୁ ଏବଂ ତୁମେ ଏଠାରେ କିପରି?
ସେ କହିଲେ ତୁମ ବିବାହ ପରେ ଗୋଟେ ବର୍ଷରେ ତୁମ ମାକୁ ଏଇ ବ୍ୟକ୍ତି ଜୁଆରେ ହାରିଥିଲେ, କିନ୍ତୁ ଜୁଆରେ ହାରିବା ପୂର୍ବରୁ ସେତେବେଳେ ସେ ଏକ ମହିଳାକୁ ଜୁଆରେ ଜିତିଥିଲେ, ଯାହାକୁ ସେ ଘରକୁ ନେଇ ନଥିଲେ, ଆଉ ଗୋଟେ ସ୍ଥାନରେ ରଖିଥିଲେ। ମୁଁ ସେଇ ମହିଳାରୁ ଜନ୍ମ ନେଇଛି। ସେ ମତେ ଜନ୍ମ ଦେଇଥିଲେ। ତାପରେ ମୋର ମା ମରି ଯାଇଥିଲେ। ପରେ ଯେତେବେଳେ ମୁଁ ଜାଣିଲି ମୋର 2ଟି ଭଉଣୀ ଅଛନ୍ତି, ମୁଁ ଖୋଜିବାକୁ ଲାଗିଗଲି। ମୁଁ ପାଠ ପଢୁନଥିଲି, ସେଥିପାଇଁ ପରିବା ଦୋକାନ କରି ବସିଥିଲି। ଗୋଟେ ଭଉଣୀର ପତ୍ତା ପାଇଲି। ପରେ ଜାଣିଲି ସେ ପିଲା ଜନ୍ମ ନ କରି ମରି ଯାଇଥିଲା। ଆଉ ତୁମକୁ ଏମିତି ଦୋକାନରେ 50 ଟଙ୍କାରେ ପରିବା ଦେଉଥିଲି। ସେମିତି ଦେଇଥିଲେ ତୁମକୁ ଖରାପ ଲାଗିଥାନ୍ତା। ତୁମେ ଆଉ ମୋ ଦୋକାନକୁ ଆସିନଥାନ୍ତ। ଏଇ ଥିଲା ଗୋଟେ ଭଉଣୀ ପାଇଁ ଭାଇର ସାହାଯ୍ୟ। ଆଉ ତ ମୋର ଏଇ ଦୁନିଆରେ ବାପା ଆଉ ଗୋଟେ ଭଉଣୀ ବିନା ମୋର ଆଉ କେହି ନାହାନ୍ତି। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା?